ପଶୁପ୍ରେମୀ ପ୍ରଶାନ୍ତଙ୍କ ମାନବିକତା। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ହାହାକାର ପଡ଼ିଥିବା ବେଳେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ ଗତି କରୁଥିଲେ ମଧ୍ୟ ନିଜ କର୍ତ୍ତବ୍ୟକୁ ଭଗବାନ ବୋଲି ମନେ କରି ଅନେକ ବାଧାବିଘ୍ନ ସତ୍ତ୍ୱେ ଆଗେଇ ଚାଲିଛି। ଦେଖନ୍ତୁ ନୀଳଗିରିରୁ ଏହି ରିପୋର୍ଟ। ଏ ହେଉଛନ୍ତି ପ୍ରଶାନ୍ତ କୁମାର ବିଶ୍ୱାଳ। ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ କଣ୍ଠିଆଟିକର ଗ୍ରାମରେ ଜଣେ ସରଳ ଏବଂ ପରୋପକାରୀ ବ୍ୟକ୍ତି ହିସାବରେ ସେ ପରିଚିତ। ସେ ଦୀର୍ଘ 10 ବର୍ଷ ହେବ ନିଜ ଦୋକାନରେ ରହୁଥିବା ରନ୍ଧା ଖାଦ୍ୟ ସହ କିଛି ଶୁଖିଲା ଖାଦ୍ୟ ମଧ୍ୟ ରାସ୍ତାରେ ବୁଲୁଥିବା ଗୋରୁ ଗାଈ କୁକୁର ଷଣ୍ଢ ଆଦି 30ରୁ 40 ପଶୁଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଇ ଆସୁଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଦୋକାନଟି ବନ୍ଦ ରହିଥିବାରୁ ଆର୍ଥିକ ଅନାଟନରେ ସମ୍ମୁଖୀନ ହୋଇ ମଧ୍ୟ ସେ ଭାଙ୍ଗି ନ ପଡ଼ି ବର୍ତ୍ତମାନ ନିଜ ଘରୁ ଖାଦ୍ୟ ପ୍ରସ୍ତୁତ କରି ପଶୁମାନଙ୍କୁ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କର ବନ୍ଧୁମାନେ ମଧ୍ୟ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିବା ସେ କହିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ପ୍ରଶାସନ ତରଫରୁ ତାଙ୍କୁ କିଛି ସହଯୋଗ ମିଳିଲେ ସେ ପଶୁମାନଙ୍କର ଅଧିକ ଯତ୍ନ ନେବା ସହ ଅଧିକ ଖାଦ୍ୟ ମଧ୍ୟ ପ୍ରଦାନ କରିବେ। ସାର୍ ନମସ୍କାର, ନଜର ସେଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦେବେ? ମୁଁ ପ୍ରଶାନ୍ତ ବିଶ୍ୱାଳ, ବୁଲୁ ବିଶ୍ୱାଳ ଡାକରା, ଆଉ ପଞ୍ଚଲିଙ୍ଗେଶ୍ୱର ନେଳିଗିରି, ଏଇ ତ ପରିଚୟ ଆଉ କ'ଣ। ସାର୍ ସ୍ଥାନୀୟ ପ୍ରଶାସନକୁ ଆପଣ କିଛି ସାହାଯ୍ୟ ମାଗିଛନ୍ତି? ସେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଏ ବାବଦରେ? ସାହାଯ୍ୟ ସ୍ଥାନୀୟ ପ୍ରଶାସନ ମାନେ ସରପଞ୍ଚଙ୍କ ନଲେଜକୁ ଆଣିଥିଲୁ। ମୁଁ ମୋର ଜଣେ ବନ୍ଧୁ ପୂର୍ଣ୍ଣଚନ୍ଦ୍ର ବେହେରା କୁନା ଜଣେଇଥିଲୁ, ଥରେ ନେବି 2 ଥର ଜଣେଇଥିଲି, ତେବେ ରେଜଲ୍ଟ 0, ଇଚ୍ଛା ଶକ୍ତି ନାହିଁ ଆଉ କାହିଁକି। ଆଉ ଆଲୋ ସଖୀ ଆପଣ ମୋତେ ଆପେ ରଖି ଯାହା ମିଳିଲା ଆଉ ନେମିଲେ ସାଙ୍ଗସାଥି ଯାହା ପାରୁଛନ୍ତି ଯାହା ନେଉଛୁ ଘରୁ, ଏବେ 2 ଓଳି ରୋଷେଇ ହେଉଛୁ ଆଉ ସକାଳୁ ସନ୍ଧ୍ୟାବେଳେ ଚାଲିଛି, ବହୁତ କଷ୍ଟରେ ଚାଲିଛି। ଯଦି ପ୍ରଶାସନର ସହାୟତା ଗୋଟେ କିଛି ମିଳନ୍ତା ବା କୌଣସି ଗୋଟେ କିଛି ମିଳନ୍ତା ବି ବହୁତ ଉପକୃତ। ଇଏ ତ ସଫିସିଏଣ୍ଟ ନୁହେଁ, ସାଧାରଣ ଭାତ ଟିକେ ଏ ଟିକେ କେତେବେଳେ ଖାଇକି ସେ ତାହାରି ଭିତରେ ଆଡ଼ଜଷ୍ଟ କରି ରହିବେ। ଆପଣଙ୍କୁ କିଛି ଆବଶ୍ୟକ ଅଛି ପ୍ରଶାସନର ସାହାଯ୍ୟ? ନା ନା, ପ୍ରଥମ ଯେତେବେଳେ ହେଲା ପ୍ରଥମତଃ ଆମେ ଏଠି ଦୋକାନୀ ଭଲ ମନ୍ଦ ତାକୁ ଚଳେଇ ଚାଲିଥିଲୁ, ଆଉ ଟିକେ ତ କଷ୍ଟ ହେଲା ଆମେ ମାନ୍ୟବର ବିଧାୟକଙ୍କୁ ଜଣେଇଥିଲି ବିଧାୟକ ତାଙ୍କ ଆହୁରି 50 କେଜି ଚାଉଳ ଦେଇଥିଲେ। ଏଠି ତ ଡେଲି 4 କେଜି 3 କେଜି ଯାଉଥିଲା, ଯାଉ ସେ 8-10 ଦିନ ଗଲା, ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ସ୍ୱାଇଁଙ୍କ ରିପ୍ରେଜେଣ୍ଟେଟିଭ ସେ ଚନ୍ଦ୍ରବିନ୍ଦୁ ହଉ ତାଙ୍କୁ କହିଥିଲି, ସେ ତ ଶେଷ ଅବସ୍ଥାରେ ଇଲେନ୍ ତ ଆମର କିଛି ଦେଇପାରିଲେନି, ତଥାପି ଦିନେ 2 ଦିନ ପାଇଁ ଦେଇଥିଲେ। ଏତିକି ତ ଅନ୍ୟମାନଙ୍କ ସାହାଯ୍ୟ ସହାନୁଭୂତି କ'ଣ ଆଜିକି ମିଳେ? ଆମ ପାଖର ଦୋକାନ କାର୍ତ୍ତିକ ମୁଦୁରୀ, ତାଙ୍କ ସ୍ତ୍ରୀ ତାଙ୍କ ଫ୍ୟାମିଲି ଏଠି ରହନ୍ତି, ଆଉ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ରୋଷେଇ କରି ଯେତେବେଳେ ଖାଦ୍ୟପେୟ ନ ମିଳେ ମଧ୍ୟ ନ ଆସିପାରନ୍ତି, ତାଙ୍କ ସ୍ତ୍ରୀ ଅନବରତ ରୋଷେଇବାସ କରିକି ସେ 2 ପଟା ଚଳେଇ ଦିଅନ୍ତି ରାତିଟା, ଆଉ ସକାଳୁ ସେମାନଙ୍କୁ ଟିଫିନ୍ ଦିଆଯାଏ, ଟିଫିନ୍ ମାନଙ୍କର ମୁଢ଼ି କି ଚୁଡ଼ା ଚିନି ଏଗୁଡ଼ିକ ତାଙ୍କୁ ଦିଆଯାଏ। ଏବେ ବି ସେ ମୁଢ଼ି ବିସ୍କୁଟ୍ ସବୁ ଦିଆହେଉଛୁ, ଆଉ ଦ୍ୱିପହରେ ଭାତ ଦିଆହେଉଛୁ, ସନ୍ଧ୍ୟାବେଳେ ସେମାନଙ୍କୁ ସେଇ ଟିକେ ଟିଫିନ୍ର ବ୍ୟବସ୍ଥା କରି ଖାଉଛନ୍ତି 10-12-15, ଆଉ ରାତିବେଳକୁ ପୁଣି ଦିଆହେଉଛି। ସମୟାନୁକ୍ରମେ ଯେତେବେଳେ ଲକ୍ଡାଉନ୍ ଗଡ଼ି ଚାଲିଲା ଆଉ କାହାରି ସାହାଯ୍ୟ ଏତେ ମିଳିଲା ନାହିଁ, ଆଉ ଲକ୍ଡାଉନ୍ କଲେ କିଛି କିଛି ଖୋଲିଲା, ଏ କଲା ସେ କଲା, ଆଉ ଏଠି ତ ଦୋକାନ ପତନ ପର୍ଯ୍ୟଟନସ୍ଥଳୀ ଅବସ୍ଥା ଯା, ତାଙ୍କ ପରିବାରଟା ଚାଲିଗଲା ପରେ ତାପରେ ମାସେ 2 ମାସ ପରେ ଏଠି ସମ୍ପୂର୍ଣ୍ଣ ଭାର ମୋ ଉପରେ ପଡ଼ିଗଲା। ଆଉ ଅନ୍ୟମାନଙ୍କ ସାହାଯ୍ୟ ସାଙ୍ଗସାଥି ଭଲ ମନ୍ଦ ଯେଉଁଠି ଯେତେ ମିଳେ ହୁଏ ସେଇଟା ସାଟିସ୍ଫାଏ ମାନେ ଗୋଟେ ସଫିସିଏଣ୍ଟ ନୁହଁ, ସେଇଟା ଆଉ କିଛି ମିଳେ ତାରି ଭିତରେ ଆଡ଼ଜଷ୍ଟ ହେଇକି ଚାଲେ। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।